ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ଆଜିର ଏ ସମାଜରେ ପରପୁରୁଷ ସ୍ତ୍ରୀମାନଙ୍କ ସହିତ ଶାରୀରିକ ସମ୍ପର୍କର ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ହଁ, ଏମିତି କରି ସେମାନଙ୍କୁ କିଛି ସମୟ ଖୁସି ତ ମିଳିଯାଏ, ହେଲେ ସେମାନେ ଜାଣିପାରନ୍ତିନି ଏମିତି ଦୁଷ୍କର୍ମ କରିବା ଦ୍ୱାରା ସେମାନେ କେତେ ପାପ ଅର୍ଜନ କରୁଛନ୍ତି। ଆମର ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ଏମିତି କରୁଥିବା ଲୋକମାନଙ୍କର ମୃତ୍ୟୁ ପରେ ସେମାନଙ୍କୁ ବହୁତ କଷ୍ଟ ମିଳିଥାଏ। ଆଜିର ଆମର ଏହି ଭିଡ଼ିଓରେ ଆମେ ଏହି ପ୍ରସଙ୍ଗରେ ଆଲୋଚନା କରିବୁ। କାମର ବାସନା ପ୍ରତିଟି ମଣିଷ ଭିତରେ ଥାଏ। ଯେବେ ଏହା ଅତିରୁ ଅଧିକ ହେଇଯାଏ, ଏହି ମଣିଷଙ୍କୁ କାମକତା ଗ୍ରାସ କରିଛି ବୋଲି କୁହାଯାଏ। ମାନି ନିଅନ୍ତୁ ଯେ ଆପଣ ଘର କାମ କରୁଛନ୍ତି, ପୂଜା ପାଠ କରୁଛନ୍ତି, କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ଆଉ ସେହି ସମୟରେ ଆପଣଙ୍କ ମନରେ କୌଣସି ସ୍ତ୍ରୀ ବା ପୁରୁଷଙ୍କ ସହ ସମ୍ବନ୍ଧ ବନେଇବାର ଭାବନା ଚାଲିଛି, ତ ଇଏ କାମକତା ଗ୍ରାସ କରିବାର ଲକ୍ଷଣ ଅଟେ। ଏମିତି ଦୁଶ୍ଚିନ୍ତା ମନରୁ ବାହାର କରିବା ନିହାତି ଦରକାର ଅଟେ। ରାଜା ଯଯାତି ଏହି କାମକତାର ଗ୍ରାସ ହେଇ ନିଜ ଶକ୍ତି ବଳରେ ନିଜ ପୁତ୍ରର ଯୌବନ ଶକ୍ତି ଛଡ଼େଇ ଆଣିଥିଲେ। ହେଲେ ତାଙ୍କର ଏହି ଭୋଗ ଦିନକୁ ଦିନ ତାଙ୍କୁ ନିମ୍ନ ସ୍ତରକୁ ଟାଣି ନେଇଥିଲା। ସତ୍ୟର ଜ୍ଞାନ ପ୍ରାପ୍ତି ପରେ ରାଜା ଯଯାତି ଏପରି କରିବା ଛାଡ଼ି ଦେଇଥିଲେ। ଏହାର ଅର୍ଥ ଏଇଆ ହେଲା କି ମଣିଷର ଇଚ୍ଛା କେବେ ବି ଶେଷ ହେଇନଥାଏ, ଆଉ କାମର ବାସନା ଏମିତି ଗୋଟିଏ ଇଚ୍ଛା ଯାହାକି ମରିବା ଯାଏଁ ବି ଆମର ପିଛା ଛାଡ଼ି ନଥାଏ। ଆମ ଶାସ୍ତ୍ରରେ ବି ଲେଖା ଅଛି, କାମ ବାସନା ଭଳି ଖରାପ ରୋଗ ଠାରୁ ସେମିତି ଖରାପ ରୋଗ କିଛି ବି ନାହିଁ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ସ୍ତ୍ରୀ ନିଜ ସ୍ୱାମୀକୁ ଛାଡ଼ି ପରପୁରୁଷଙ୍କ ସହିତ ସମ୍ପର୍କ ରଖିଥାଏ, ସେ ନର୍କରେ ଅଗ୍ନିରେ ଜଳିବା ପରେ ଝିଟିପିଟି, ସାପ ନହେଲେ ଚେମେଣି ରୂପରେ ଜନ୍ମ ନେଇଥାଏ। ଠିକ୍ ସେହିପରି ଯେଉଁ ପୁରୁଷ ଅନ୍ୟ ସ୍ତ୍ରୀ ସହ ଶାରୀରିକ ସମ୍ପର୍କ ରଖିଥାଏ, ସେ ପରଜନ୍ମରେ ଅଜଗର ରୂପେ ଜନ୍ମ ନେଇଥାଏ। ଗୁରୁଙ୍କ ପତ୍ନୀ ସହିତ ସମ୍ପର୍କ ରଖିଥିବା ଲୋକ ପରଜନ୍ମରେ ଏଣ୍ଡୁଅ ରୂପରେ ଜନ୍ମ ନେଇଥାଏ। ଏଥିପାଇଁ ଶାସ୍ତ୍ର ପଢ଼ିଥିବା ଜ୍ଞାନୀ ବିଦ୍ୱାନମାନେ କୁହନ୍ତି କାହାକୁ ଧୋକା ନ ଦେବା ପାଇଁ, ନିଜ ସ୍ୱାମୀ କିମ୍ବା ନିଜ ସ୍ତ୍ରୀ ଛଡ଼ା ଆଉ କାହା ସହ ଶାରୀରିକ ସମ୍ପର୍କ ନ ରଖିବା ପାଇଁ। ଭଗବାନଙ୍କ ଦୂତ ସବୁବେଳେ ପ୍ରତିଟି ପ୍ରାଣୀ ଉପରେ ନଜର ରଖିଥାନ୍ତି। ଯମଲୋକରେ ବସିଥିବା ଚିତ୍ରଗୁପ୍ତ ପ୍ରତିଟି ପ୍ରାଣୀର କଲା କର୍ମର ଫଳର ହିସାବ ରଖିଥାନ୍ତି। କେଉଁ ମଣିଷ କେତେ ପାପ କଲା, କେତେ ପୁଣ୍ୟ କଲା, ଏସବୁର ହିସାବ ଚିତ୍ରଗୁପ୍ତଙ୍କ ପାଖରେ ରହିଥାଏ। ଆଉ ସେ ମଣିଷ ମରିବା ପରେ ଯେବେ ଏହାର ହିସାବ ହୁଏ, ସେହି ଅନୁସାରେ ତାଙ୍କୁ ନର୍କର ଯାତନା ଭୋଗ କରିବାକୁ ପଡ଼ିଥାଏ। ତେଣୁ ଏସବୁଠାରୁ ଦୂରରେ ରହି ସମୟ ଥାଉ ଥାଉ ଭଗବାନଙ୍କ ସ୍ମରଣ କରିବା ନିହାତି ଦରକାର। ଯଦି କେବେ ବି ଏମିତି ଭୁଲ ଆମ ଦ୍ୱାରା ହେଇସାରିଛି, ତ ତାର ଅନୁତାପ କରିବା ନିହାତି ଉଚିତ ହେବ। ଭଗବାନ କୁହନ୍ତି, ଯଦି ମଣିଷଙ୍କୁ ନିଜେ କରିଥିବା ପାପର ପଶ୍ଚାତାପ ହୁଏ ଆଉ ତାଙ୍କୁ ସେ କ୍ଷମା ପ୍ରାର୍ଥନା କରେ, ସେ ତାଙ୍କୁ କେବେ ନିରାଶ କରନ୍ତିନି, ତାଙ୍କୁ ସେ କ୍ଷମା ଦିଅନ୍ତି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।